ପାରଳାଖେମୁଣ୍ଡି କାଶୀନଗର ଓ ଗୋସାଣୀ ବ୍ଲକର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ପାରଳା ବିଧାୟକ। ପାରଳାଖେମୁଣ୍ଡି କାଶୀନଗର ଓ ଗୋସାଣୀ ବ୍ଲକର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ପାରଳା ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ। ଗଜାନନଙ୍କୁ ଆଶୀର୍ବାଦ ନେବା ସହ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତଥା ଗଜପତି ଜିଲ୍ଲାବାସୀଙ୍କ ସୁଖ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀ ପ୍ରଥମେ ଗୋସାଣୀ ବ୍ଲକ ଯାଜପୁର ପୁଡୁନି 7 ମାଇଲ ଗାରାବନ୍ଧ ସହ ବ୍ଲକର ବିଭିନ୍ନ ଗ୍ରାମର ଗଜାନନଙ୍କ ଦର୍ଶନ କରି ସନ୍ଧ୍ୟା ସମୟରେ ପାରଳାଖେମୁଣ୍ଡି ସହରର କିଛି ପୂଜା ମଣ୍ଡପ ବୁଲି ଶେଷରେ କାଶୀନଗର ବ୍ଲକର ବିଭିନ୍ନ ଗ୍ରାମ ବୁଲି ଗଣପତି ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହି ଦର୍ଶନ ସମୟରେ ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ସହ ଜିଲ୍ଲା ପରିଷଦ ବି ବାଲାରାଜୁ, କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇଆମ୍ମା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।